ଭିଜିଲାନ୍ସ ଜେଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଡିଏଫଓ ଲକ୍ଷ୍ମୀକାନ୍ତ ମିଶ୍ର 2,20,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ଡିଏଫଓ ଲକ୍ଷ୍ମୀକାନ୍ତଙ୍କ ଘରୁ 8,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଲ୍ଡିଂ କାମ ପାଇଁ ଜଣେ ରେଞ୍ଜରଙ୍କଠାରୁ ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ଲକ୍ଷ୍ମୀକାନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଭିଜିଲାନ୍ସ ଜେଲରେ ପଡ଼ିଛନ୍ତି ଡିଏଫଓ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ବିଲ୍ଡିଂ କାମ ପାଇଁ ଜଣେ ରେଞ୍ଜରଙ୍କଠାରୁ ଲାଞ୍ଚ ନେବାବେଳେ ଖଡ଼ିଆଳ ଡିଏଫଓ ଲକ୍ଷ୍ମୀକାନ୍ତ ମିଶ୍ର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ 8,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଲ୍ଡିଂ କାମ ପାଇଁ ସେ ଲାଞ୍ଚ ନେଉଥିଲେ ଏବଂ ଏ ହେଉଛନ୍ତି ଖଡ଼ିଆଳ ଡିଏଫଓ ବନଖଣ୍ଡ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର ଆପଣ ଦେଖିପାରୁଛନ୍ତି ଇଟିଭିର ଫାଷ୍ଟ ଭିଜୁଆଲ କିଭଳି ଭାବରେ ବନଖଣ୍ଡ ଅଧିକାରୀଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ପାଖାପାଖି 8,50,000 ଟଙ୍କା ଜବତ ହୋଇଛି ବିଲ୍ଡିଂ କାମ ପାଇଁ ଜଣେ ରେଞ୍ଜରଙ୍କ ଠାରୁ ଲାଞ୍ଚ ନେବା ବେଳେ ସେ ଗିରଫ ହୋଇଛନ୍ତି ଏ ଚିତ୍ର ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ଇଟିଭି ମାଧ୍ୟମରେ ଯେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖଡ଼ିଆଳ ଡିଏଫଓ ଲକ୍ଷ୍ମୀକାନ୍ତ ମିଶ୍ର 2,20,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ମୀକାନ୍ତଙ୍କ ଘରୁ 8,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଲ୍ଡିଂ କାମ ପାଇଁ ଜଣେ ରେଞ୍ଜରଙ୍କ ଠାରୁ ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି କୁହାଯାଇପାରିବ ଭିଜିଲାନ୍ସ ତାର ସକ୍ରିୟ ଭାବରେ ଭୂମିକା ନିଭାଉଛି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଚଢ଼ାଉ କରୁଛି କୋଉଠି ଫରେଷ୍ଟ ଅଫିସରଙ୍କ କଥା କୁହନ୍ତୁ କୋଉଠି ରାଜସ୍ୱ ବିଭାଗର ଅଫିସରଙ୍କ କଥା କୁହନ୍ତୁ କିମ୍ବା କିରାଣୀ ଏବଂ ସମସ୍ତଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ବର୍ତ୍ତମାନ ସମୟରେ ଲକ୍ଷ୍ମୀକାନ୍ତଙ୍କ ଘରୁ 8,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଲ୍ଡିଂ କାମ ପାଇଁ ଜଣେ ରେଞ୍ଜରଙ୍କ ଠାରୁ ଲାଞ୍ଚ ନେବା ବେଳେ ସେ ଗିରଫ ହୋଇଛନ୍ତି।